Hello everyone, welcome back to my channel। ତ ଆଜି ଆମେ ବନେଇବା ପାଳଙ୍ଗ ଶାଗ, ଯେଉଁଟାକି ପାଲକ ଡାଲି। ଆଉ ପାଳଙ୍ଗ ଶାଗ ମୁଁ ଏଇଠି ନେଇଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଥିଲା। ତ ଆଜି ହଜବେଣ୍ଡ ବି ଖାଇବାର ନଥିଲା ଲଞ୍ଚରେ, ତ ମୁଁ ଭାବିଲି କି ମୋର ଯେଉଁଟା କମ୍ଫର୍ଟ ଖାଇବା, ଯେଉଁଟା ମୋତେ ବହୁତ ହି ଭଲ ଲାଗେ, ଏଇ ଡାଲିଟା, ଶାଗ ପଡ଼ିକି ଯେଉଁ ଡାଲି ହୁଏ, ତ ମୁଁ ପ୍ରାୟ ବନାଏ। ଆଜି ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ପ୍ରଥମେ ମୁଁ ଶାଗକୁ ଭଲସେ ବାଛି ନେଇଯିବି। ତ ଭଲସେ ଦେଖିକି ହିଁ ବାଛିବେ। ତାପରେ ଏଥିରେ ଧୂଳି ବି ଅଧିକ ଥାଏ, ତାକୁ ଭଲସେ ଧୋଇବାକୁ ପଡ଼େ। ଯେହେତୁ ଲିଫି ଭେଜିଟେବଲ୍ସ, ତ କେଉଁଠି ପୋକ ରହିଯାଇଥିବେ ଜଣାପଡ଼ିବେନି। ତ ଏଇଠି ମୁଁ ଭଲସେ ବାଛି ନେଇଗଲି। ତାପରେ ଗୋଟେ ବଡ଼ ଜାଗାରେ ତାକୁ ଧୋଇ ନେଇଯାଉଛି। ଏବେ ଶାଗକୁ ରଖିଦେବା, ଆମର ଶାଗରୁ ପାଣି ଖସିବ, ତାପରେ ଆମେ ଶାଗକୁ କାଟିବା। ତା ଭିତରେ ମୁଁ ଡାଲି ବସେଇଦେବି। ଆଉ ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲି ମୁଁ ଯେତିକି ମୋର କ୍ୱାଣ୍ଟିଟି ଦରକାର, ତ ମୁଁ ସେତିକି ନେଇଯାଇଛି, ଧୋଇ ନେଇଯିବି। ଡାଲିକୁ ଭଲସେ ଧୋଇ ନେଇଯିବା 2ରୁ 3 ଥର, ତାପରେ ଆମେ ଡାଲି ବସେଇବା। ଏଇଠି ମୁଁ ପ୍ରେସରରେ ହିଁ ଡାଲି ବସେଇ ଦେଉଛି, କାହିଁକିନା ଡାଲିଟା ସିଝିଗଲେ ଆମେ ବାକି ପ୍ରୋସେସ୍ କରିବା। ତ ପ୍ରେସରରେ ବି କୁଇକଲି ହେଇଯାଏ, ତ ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଏ। ଆଉ ଏଇଠି ଡାଲିରେ ମୁଁ ଲୁଣ ଆଉ ହଳଦୀ ଆଉ ତାପରେ ଗୋଟେ ଟମାଟୋ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଡାଲିର କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି ଗୋଟେ ଛୋଟ ଟମାଟୋ ଦେଇଛି। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିବେ ଟମାଟୋ, ନହେଲେ ବେଶୀ ଦେବେନି, ନହେଲେ ଖଟା ହେଇଯିବ ଡାଲମା ଆମର ଡାଲିଟା। ଏଇଠି ଟମାଟୋକୁ ମୁଁ ଟିକେ ମଝିରୁ କଟ୍ ଲଗେଇ ଦେଇଥିଲି। ତାପରେ ଡାଲି ସେପଟେ ସିଝିବାକୁ ବସେଇ ଦେଇ ଏପଟେ ମୁଁ କାଟିଦେବି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଯେଉଁଟାକି ଆମେ ଛୁଙ୍କରେ ୟୁଜ୍ କରିବା। ପିଆଜକୁ ଆମେ ପୁରା ଗୁଣ୍ଡୁ ଗୁଣ୍ଡୁ କାଟିଦେବା, ପୁରା ଫାଇନଲି ଚପ୍ କରିଦେବା। ଆଉ ତାପରେ ରସୁଣକୁ ମଧ୍ୟ ଛୋଟ ଛୋଟ କାଟିଦେବା, ଲଙ୍କାକୁ ବି କାଟିଦେବା। ଏଠି ଶାଗକୁ ମଧ୍ୟ ପାଣି ଖସି ପଡ଼ିଥିଲା, ତ ଶାଗକୁ ଭାବିଲି ଭଲସେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଯିବି। ତାପରେ ଏକାଥରେ ରୋଷେଇ ବସେଇକି ରୋଷେଇ ଆରମ୍ଭ କରିବି। ଆଉ ଏପଟେ ଶାଗ ଆମର ସବୁ କାଟି ହେଇଯାଇଥିଲା, ତାକୁ ଗୋଟେ ଜାଗାରେ ପୁରେଇକି ରଖିଦେଲି। ଆଉ ଏପଟେ ଡାଲି ଦେଖିଲା ବେଳକୁ ଡାଲିର ବି ହୁଇସିଲ୍ ସବୁ ବାହାରିଗଲାଣି ଆଉ ଡାଲି ବି ସିଝି ଯାଇଛି ପୁରା ଭଲସେ। ତ ଡାଲିକୁ ଆମେ ଟିକେ ମିଶାଇଦେବା। ଟମାଟୋ ଯେଉଁ ପକାଇଥିଲେ, ସେ ଟମାଟୋକୁ ମିଶାଇଦେବି ଆଉ ଡାଲିକୁ ବି ଟିକେ ଭଲସେ ମିଶାଇଦେବା, ଯେମିତି ଆମର ମାନେ ବେଶୀ ଫିଟିବନି, ଡାଲି ଗୋଟା ଗୋଟା ରହିବ। ଆଉ ଟିକେ ତାକୁ ଘାଣ୍ଟି ଦେବା। ଡାଲିକୁ ଏପଟେ ମୁଁ ଭଲ ଭାବରେ ମିଶାଇଦେଲି। ତାପରେ ଆମର ଛୁଙ୍କ ପାଇଁ ଗୋଟେ କଡ଼େଇକୁ ବସାଇଦେବା। ତାପରେ ସେଥିରେ ମୁଁ ଦେଇଦେଇଛି ଟିକେ ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆଉ ଟିକେ ହେଙ୍ଗୁ ପକାଇଦେଲି ଆଉ ଟିକେ ଜିରା ଫୁଟେଇଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବା। କଞ୍ଚା ଲଙ୍କା ରସୁଣକୁ ଦେଇକି ତାକୁ ଟିକେ ଭଲସେ ଭାଜି ନେବା, ଯେମିତି ଆମର ରସୁଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଗୋଟେ ବଢ଼ିଆ ବାସ୍ନା ପଳେଇ ଆସିବ ରସୁଣରୁ। ଆପଣ ଚାହିଁଲେ ଏଇଠି ଛେଚା ରସୁଣ ବି ଦେଇପାରିବେ। ଏଇଠି ରସୁଣ ଆମର ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇଦେଲି। ତାପରେ ଏଇଠି ପିଆଜକୁ ପକାଇକି ଆମେ ଭଲ ଭାବରେ ଭାଜିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ପୁରା ଆମର ଭଲସେ ଜରିଯିବ। ତାପରେ ଆମେ ପକାଇବା କାଟିକି ରଖିଥିବା ଶାଗ। ଶାଗକୁ ପକାଇକି ତାକୁ ଆମେ ଅଳ୍ପ ଟିକେ ଲୁଣ ଦେଇକି, କାହିଁକିନା ଯେହେତୁ ଆମେ ଡାଲିରେ ଲୁଣ ଦେଇଛେ, ତ ଶାଗରେ ଅଳ୍ପ ଟିକେ ଲୁଣ ଦେବା। ତାକୁ ଟିକେ ଭାଜିବା ଶାଗକୁ କିଛି ସମୟ, ଯାହାଦ୍ୱାରା କି ଭଲସେ ଫ୍ଲେଭର୍ ସବୁ ରସୁଣର ପିଆଜର ଫ୍ଲେଭର୍ ସବୁ ଶାଗକୁ ପଳେଇ ଆସିବ। ଏଇଠି ଶାଗ ଆମର 80% ସିଝିଗଲାଣି ଆଉ ଭଲସେ ଫ୍ଲେଭର୍ ବି ପଳେଇ ଆସିଲାଣି। ତ ମୁଁ ଏବେ ଡାଲିକୁ ଆଡ଼୍ କରିଦେଲି। ଡାଲିକୁ ଆଡ଼୍ କରିକି ମୁଁ ଡାଲିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିଥିଲି, ଗରମ ପାଣି। ତାପରେ ଏଇଠି ଡାଲିକୁ ଦେଇକି ତାକୁ ଭଲସେ ମିଶାଇ ନେବା। ଆଉ ଏଇ ରେସିପି ବେଶୀ ପାଣିଆ କରିବେନି, ମାନେ ପତଳା କଲେ ଖାଇବାକୁ ଭଲ ଲାଗିବନି, ଟେଷ୍ଟ ବି ଭଲ ଆସିବନି। ଏଇଠି ଶେଷରେ ମୁଁ ଗୋଟେ ପିଞ୍ଚ, 2 ପିଞ୍ଚ ହେବ ଆମର ସୁଗାର ଆଡ଼୍ କଲି, ଟିକେ ବାଲାନ୍ସ ପାଇଁ ଟେଷ୍ଟ। ଶାଗ ମାର୍କେଟରୁ ଆସିଥିଲା ନା, ତ ଟିକେ ଖାରିଆ ଅଂଶ ଥାଏ ଗୋଟେ ଗୋଟେ ଶାଗରେ। ତାପରେ ହରଡ଼ ଡାଲିରେ ବି ପଡ଼ିଛି, ତ ଅଳ୍ପ ଟିକେ ଚିନି ଆଡ଼୍ କଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଭାବରେ ଆସେ ଏନହାନ୍ସ ହେଇକି। ଏଇଠି ଉପରେ ମୁଁ ଖାଲି ଗୋଟେ ଖାଲି ଟିକେ ଅଳ୍ପ ଗୁଆ ଘିଅରେ କାଶ୍ମୀର ରେଡ଼୍ ଚିଲି ଦେଇକି ଟିକେ ଭଲ ଦେଖାଯିବା ପାଇଁ ଉପରେ ପକାଇଦେଲି। ରେଡ଼ି ହେଇଗଲା ଆମର ଟେଷ୍ଟି ଆଉ ହେଲ୍ଦି ପାଳଙ୍ଗ ଡାଲି। ଆପଣ ଏଇଟା ଛୁଆଙ୍କୁ ତ ସବୁଦିନ ଦେଇପାରିବେ, ଏତେ ହେଲ୍ଦି ଏଇଟା। ଯଦି ରେସିପିଟି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।